ଉତ୍କୃଷ୍ଟ କଳାମଣ୍ଡିନୀ କୀର୍ତ୍ତି କିରାଟିନୀ କଳାବିଳାସିନୀ ସଂସ୍କୃତି ସୁଭିନୀ, ଯାହାର ପ୍ରତି ପ୍ରାଣସତ୍ତାରେ ବହେ ଜାତୀୟତାର ଭାବ, ଯାହାର ପ୍ରତି କଣିକାରେ ଭରି ରହିଛି ସଂସ୍କୃତି ଐତିହ୍ୟ କୀର୍ତ୍ତିରାଜି ପରମ୍ପରା, ଯିଏ ଜଗତକୁ ଶିଖାଏ ଭାଇଚାରା ଓ ମହାମାନବିକତା, ସେହି ପବିତ୍ର ଉତ୍କଳର, ଛବିଳ ଉତ୍କଳର ଦକ୍ଷିଣତମ ପ୍ରାଙ୍ଗଣରେ ଦଣ୍ଡାୟମାନ ପୂର୍ବକ ସର୍ବପ୍ରଥମେ ଉତ୍କଳ ଜନନୀର ପାଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜଣାଉଛି। ଉପସ୍ଥିତ ସଭାପତି ମହୋଦୟ, ବରଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ ଓ ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ ପୂର୍ବକ ମୁଁ ଆଜିର ବିଷୟବସ୍ତୁ ପୌଷ୍ଟିକ ଖାଦ୍ୟ ଏବଂ ବୌଦ୍ଧିକ ବିକାଶ ଶୀର୍ଷକରେ ମୋର ବକ୍ତବ୍ୟ ପ୍ରକାଶ କରିବାକୁ ଯାଉଛି। ତ୍ରୁଟି ଥିଲେ ତ୍ରୁଟି ମାର୍ଜନ କରିବି। ପୁନର୍ବିତ୍ତମ ପୁନର୍ମିତମ ପୁନର୍ଭାୟା ପୁନର୍ମହି ଏତତ୍ ସର୍ବଂ ପୁନର୍ଲଭ୍ୟମ ନା ଶରୀର ପୁନଃ ପୁନଃ, ଅର୍ଥାତ୍ ଧନ ସମ୍ପତ୍ତି, ମିତ୍ରଗଣ, ପତ୍ନୀ, ଭୂମି, ଗହଣା, ଏସବୁ ହାନି ଘଟିଲେ ଏ ସମସ୍ତ ପୁନଃସ୍ଥାପନ କରିହେବ, ପୁନଃପ୍ରାପ୍ତ କରିହେବ, କିନ୍ତୁ ଦୁର୍ଲଭ ଶରୀର ଏହା ପୁନଃ ପୁନଃ ମିଳିବ ନାହିଁ। ତେଣୁ ଏହାର ସମୁଚିତ ଯତ୍ନ ସର୍ବୋପରି। ଅତି ଜଟିଳ ଏହି ଶରୀର ଏବଂ ତା'ର ସଂରଚନା, ଏହି ଶରୀରକୁ ସକ୍ରିୟ ରଖିବା, କାର୍ଯ୍ୟକ୍ଷମ ରଖିବା, ଶରୀର ମଧ୍ୟରେ ଅବିରତ ଚାଲୁ ରହିଥିବା ଜୈବ ରାସାୟନିକ ପ୍ରତିକ୍ରିୟାମାନଙ୍କୁ ଅବ୍ୟାହତ ରଖିବା ଲାଗି ଦରକାର ହୋଇଥାଏ ଶକ୍ତି। ଯେହେତୁ ମନୁଷ୍ୟ ପରଭୋଜୀ ଶ୍ରେଣୀର ପ୍ରାଣୀ, ସେ ନିଜର ଶକ୍ତିର ଆବଶ୍ୟକତା ମେଣ୍ଟାଇ ପାରେ ନାହିଁ। ତେଣୁ ଏହି ଆବଶ୍ୟକତାର ପୂର୍ତ୍ତି ନିମନ୍ତେ ମନୁଷ୍ୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଉପାୟରେ ସବୁଜ ଉଦ୍ଭିଦ ଉପରେ ନିର୍ଭର କରିଥାଏ। କିନ୍ତୁ ଖାଦ୍ୟ ଯେ କେବଳ ଶାରୀରିକ ସକ୍ରିୟତା ଏବଂ ବିକାଶ ଲାଗି ଆବଶ୍ୟକ ତାହା ନୁହେଁ, ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ମନୁଷ୍ୟର ବୌଦ୍ଧିକ ବିକାଶ ଉପରେ ଯଥେଷ୍ଟ ପ୍ରଭାବ ପକାଏ। ଏଠାରେ ଦୁଇଟି ଆଲୋଚନାର ବିଷୟ ରହିଛି। ପ୍ରଥମଟି, ବିକାଶ କହିଲେ ତ ଉନ୍ନତି, ପୁଣି ଏ ବୌଦ୍ଧିକ ବିକାଶଟି କ'ଣ? ଖାଦ୍ୟ କହିଲେ ତ ଖାଦ୍ୟ, ପୁଣି ଏ ପୁଷ୍ଟିକର ଖାଦ୍ୟଟି କ'ଣ? ଏବଂ ବୌଦ୍ଧିକ ବିକାଶ ସହ ଏହା କିପରି ସମ୍ବନ୍ଧିତ? ମନୁଷ୍ୟର ଧ୍ୟାନ, ସ୍ମରଣ, ଭାବନା, ଧାରଣା, ସକ୍ରିୟତା, ସକାରାତ୍ମକତା ଆଦିର ବିକାଶକୁ ବୌଦ୍ଧିକ ବିକାଶ କୁହାଯାଏ। ଯେଉଁ ଦେଶର ନାଗରିକମାନେ ବୌଦ୍ଧିକ ସ୍ତରରେ ଯେତେ ବିକଶିତ, ସେ ଦେଶ ସାମଗ୍ରିକ ଭାବେ ସେତେ ବିକଶିତ। ବୌଦ୍ଧିକତା ଆମ ଅଧ୍ୟୟନ, ଗବେଷଣା, କ୍ରୀଡ଼ା, କଳା, ସୃଜନଶୀଳତା, ଭବିଷ୍ୟ ଚିନ୍ତନ ଆଦିକୁ ସଶକ୍ତ କରେ। ଏଣୁ ବୌଦ୍ଧିକ ବିକାଶ ଘଟିଲେ ଆର୍ଥିକ ବିକାଶ ମଧ୍ୟ ଘଟେ। ଯଦିଓ ଚନ୍ଦ୍ରାୟନ 3, କରୋନା ନିୟନ୍ତ୍ରଣ, ଆଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣ, ପ୍ରକୃତି ଓ ସମାଜ ଉପଯୋଗୀ ବିଭିନ୍ନ ଉଦ୍ଭାବନ ଏବଂ ପରିକଳ୍ପନାମାନ ଦ୍ୱାରା ଆମେ ଆମ ବୌଦ୍ଧିକ ଶକ୍ତିର ବଳିଷ୍ଠ ପରିଚୟ ପ୍ରଦାନ କରିଛୁ, କିନ୍ତୁ ପୁଷ୍ଟିକର ଖାଦ୍ୟର ଅଭାବରୁ ଆଜି ବି ଭାରତରେ ଅଧାଧିକ ଛାତ୍ରଛାତ୍ରୀ, କୁନି କୁନି ଶିଶୁ ସନ୍ତାନମାନେ ବୌଦ୍ଧିକ ସ୍ତରରେ ଉନ୍ନତି କରିପାରୁନାହାନ୍ତି। ତେବେ ମନରେ ନିଶ୍ଚୟ ପ୍ରଶ୍ନ ଉଠିବ ଯେ ଖାଦ୍ୟ, ଯାହା କେବଳ ଶରୀରରେ ଶକ୍ତିର ଆବଶ୍ୟକତା ମେଣ୍ଟାଇବା ଲାଗି ଉଦ୍ଦିଷ୍ଟ, ତାହା କିପରି ଭାବେ ବୌଦ୍ଧିକ ବିକାଶରେ ସାହାଯ୍ୟ କରିପାରେ? ଏବଂ ଯଦି କରିପାରେ, ତେବେ ପୁଷ୍ଟିକର ଖାଦ୍ୟଟି ପୁଣି କ'ଣ? ଆମେ ଜାଣୁ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିବା ଲାଗି 6 ପ୍ରକାର ଖାଦ୍ୟସାର ରହିଛି, ଯଥା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ଯଦି ଆମେ ଖାଉଥିବା ଖାଦ୍ୟରେ ଏ ସମସ୍ତ ଉପାଦାନ ଆବଶ୍ୟକ ପରିମାଣରେ ଉପଲବ୍ଧ ରହେ, ତେବେ ଆମେ ପୁଷ୍ଟିକର ଖାଦ୍ୟ ଖାଉଛୁ ବୋଲି କହିପାରିବା। ବୈଜ୍ଞାନିକ ପରୀକ୍ଷଣ ମାଧ୍ୟମରେ ଏହା ସିଦ୍ଧ ଯେ ପୁଷ୍ଟିକର ଖାଦ୍ୟ ବୌଦ୍ଧିକ ବିକାଶ ଏବଂ ମସ୍ତିଷ୍କର ସକ୍ରିୟତାରେ ଯଥେଷ୍ଟ ସହାୟକ ହୁଏ। ଏହି ପୁଷ୍ଟିକର ଖାଦ୍ୟମାନେ ହିଁ DNA ନିର୍ମାଣ, ନ୍ୟୁରୋ ଟ୍ରାନ୍ସମିଟର ସୃଷ୍ଟି, ହର୍ମୋନାଲ ନିୟନ୍ତ୍ରଣ, ଏନ୍ଜାଇମ୍ ସଂସ୍ଥା ଆଦିର ନିୟନ୍ତ୍ରଣ କରାଇ ମସ୍ତିଷ୍କ ଓ ଶରୀରକୁ ସକ୍ରିୟ ରଖନ୍ତି, ଯଦ୍ୱାରା ବୌଦ୍ଧିକ ବିକାଶ ତ୍ୱରାନ୍ୱିତ ହୁଏ। ଯେହେତୁ ଜୀବନର ପ୍ରଥମାର୍ଦ୍ଧ ଅର୍ଥାତ୍ ଶୈଶବ ଅବସ୍ଥାରେ ହିଁ ବୌଦ୍ଧିକ ବିକାଶ ଅଧିକ ମାତ୍ରାରେ ହୋଇଥାଏ, ତେଣୁ ଛାତ୍ରଛାତ୍ରୀ ଏବଂ କୁନି କୁନି ଶିଶୁମାନଙ୍କରେ କେତେ ପରିମାଣର ବୌଦ୍ଧିକ ବିକାଶ ହେବ, ଏହା ନିର୍ଭର କରେ ଶୈଶବ ଅବସ୍ଥାରେ ଆମେ କେତେ ପରିମାଣର ପୁଷ୍ଟିକର ଖାଦ୍ୟ ଗ୍ରହଣ କରୁଛନ୍ତି। ଯେହେତୁ ଗର୍ଭରେ ଥିବା ଶିଶୁମାନଙ୍କର ମଧ୍ୟ ବୌଦ୍ଧିକ ବିକାଶ ପ୍ରକ୍ରିୟା ଚାଲୁ ରହେ, ତେଣୁ ଗର୍ଭଧାରଣ ସମୟରେ ମଧ୍ୟ ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବା ବିଧେୟ। ଯଦିଓ ସରକାର ଏ କ୍ଷେତ୍ରରେ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି, ଅଙ୍ଗନବାଡ଼ି, ଏଏନ୍ କର୍ମୀ, ସ୍ୱାସ୍ଥ୍ୟସାଥୀମାନେ ସମୟ ସମୟରେ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ସମ୍ବନ୍ଧରେ ଜନସଚେତନତା ସୃଷ୍ଟି କରନ୍ତି, ତଥାପି ଏ କ୍ଷେତ୍ରରେ ବ୍ୟକ୍ତିଗତ ସଚେତନତା ନିତ୍ୟାନ୍ତ ଆବଶ୍ୟକ। ଯୁବକ୍ରାନ୍ତି ଭଳି ସମ୍ବେଦନଶୀଳ ଅବସ୍ଥାରେ ଘଟୁଥିବା ଶାରୀରିକ ଏବଂ ମାନସିକ ପରିବର୍ତ୍ତନମାନଙ୍କୁ ନିୟନ୍ତ୍ରଣ ଲାଗି ବୌଦ୍ଧିକ ବିକାଶର ଆବଶ୍ୟକତା ରହିଛି, ଯାହା କେବଳ ପୁଷ୍ଟିକର ଖାଦ୍ୟ ଗ୍ରହଣ ଦ୍ୱାରା ହିଁ ପ୍ରାପ୍ତ କରିହେବ। ବ୍ୟକ୍ତିଗତ ସ୍ତରରେ ସଚେତନ ହୋଇ ଅନେକ ସଚେତନ କରାଇପାରିଲେ ହିଁ ଶରୀର ସୁସ୍ଥ ରହିବ, ମନ ସକ୍ରିୟ ରହିବ ଏବଂ ବୌଦ୍ଧିକ ବିକାଶ ସମ୍ଭବପର ହେବ। ଯେହେତୁ ୱେନ୍ ଡାଏଟ୍ ଇଜ୍ କରେକ୍ଟ ମେଡ଼ିସିନ୍ ଇଜ୍ ଅଫ୍ ନୋ ୟୁଜ୍, ୱେନ୍ ଡାଏଟ୍ ଇଜ୍ ଇନକରେକ୍ଟ ମେଡ଼ିସିନ୍ ଇଜ୍ ଅଫ୍ ନୋ ୟୁଜ୍, ତେଣୁ ସବୁବେଳୁ ସଚେତନ ହେବା, ସବୁବେଳୁ ଜାଣିବା ଓ ଜିଇଁବା ଏବଂ ପୁଷ୍ଟିକର ଖାଦ୍ୟ ଗ୍ରହଣ ପୂର୍ବକ ବୌଦ୍ଧିକ ଏବଂ ମାନସିକ ସ୍ତରରେ ବିକଶିତ ହେବା। ବିଭିନ୍ନ ପ୍ରକାର ଅପମିଶ୍ରିତ ଅଧରନ୍ଧ ଖାଦ୍ୟ, ଫାଷ୍ଟଫୁଡ୍, ଜଙ୍କ୍ ଫୁଡ୍ ଆଉ ଦୂରେଇ ରହି ଯଥାସମ୍ଭବ ପୁଷ୍ଟିକର ଖାଦ୍ୟ, ଯଥା ବିଭିନ୍ନ ପ୍ରକାର ଦାନାଦାର ଶସ୍ୟ ଯେପରିକି ଧାନ, ଗହମ, ବାଜରା, ମାଣ୍ଡିଆ, ଡାଲି ଜାତୀୟ ଶସ୍ୟ ଯଥା ମୁଗ, ବିରି, କୋଳଥ, ସବୁଜ ପନିପରିବା, ଫଳମୂଳ, ପ୍ରୋଟିନ୍ଯୁକ୍ତ ଖାଦ୍ୟ, ରନ୍ଧା ଖାଦ୍ୟ ଆଦି ଖାଇବା। ଯଦି ଆମ ବୟସରେ ଆମେ ଏହିସବୁ ଖାଦ୍ୟକୁ ହିଁ ସବୁଠାରୁ ଅଧିକ ଘୃଣା କରୁ, କିନ୍ତୁ ମାନସିକତାରେ ପରିବର୍ତ୍ତନ ଆଣି ଆବଶ୍ୟକତାକୁ ଅନୁଭବ କରି
ସଚେତନତାର ପ୍ରଭାବ ପୂର୍ବକ ଆମେ ଏସବୁକୁ ଗ୍ରହଣ କରିବାକୁ ପଡ଼ିବ, ତେବେ ଯାଇ ଆମେ ଏକ ସୁସ୍ଥ, ସମୃଦ୍ଧ ଏବଂ ସମ୍ପନ୍ନ ଓଡ଼ିଶା ଗଢ଼ିପାରିବା। ପୁଷ୍ଟିକର ଖାଦ୍ୟ ଖାଇଲେ ଆମେରେ ହୋଇବ ବୌଦ୍ଧିକ ବିକାଶ, ସୁସ୍ଥ ଶରୀରରେ ସୁସ୍ଥ ମନ ଧରି ଘେନିବା ରାଇଜ ପ୍ରକାଶ। ଜୟ ହିନ୍ଦ୍, ଜୟ ଉତ୍କଳ।